ପିଲାମାନେ ଆଜି ଆସ ଆମେ ଜାଣିବେ ଅମ୍ଳ ଓ କ୍ଷାର ବିଷୟରେ, ଏସିଡ଼ ଓ ଆଣ୍ଡ ବେସ୍ ବିଷୟରେ। ଅମ୍ଳ କହିଲେ କ'ଣ, ଆମେ କ'ଣ ବୁଝିଥାଉ? ତେଣୁ ଅମ୍ଳର କେତେଟି କ୍ୟାରେକ୍ଟରିଷ୍ଟିକ୍ସ ବିଷୟରେ ଆମେ ଜାଣିବା। ପ୍ରଥମ କ୍ୟାରେକ୍ଟରିଷ୍ଟିକ୍ ହେଉଛି ଏହା ପାଟିକୁ ଖଟା ଲାଗିଥାଏ ଆଉ ନୀଳ ଲିଟମସ୍ କାଗଜକୁ ନାଲି କରିଦିଏ। ଏଇ ଫିଗରରେ ଆମେ ଦେଖିପାରୁଛେ ଯେ ଗୋଟେ ନୀଳ ଲିଟମସ୍ ପେପର କେମିତି ଏଇ ସଲ୍ୟୁସନ୍ରେ ବୁଡ଼ିବା ସମୟରେ ସେ ଇଏଟା ନାଲି ହେଇଯାଉଛି, ଏଇ ପର୍ସେଣ୍ଟରେ ଆମେ ଦେଖିପାରୁଛେ। ଆଉ କିଏ ଅମ୍ଳଟା କ'ଣ ହୁଏ ନା, କ'ଣ ଧାତୁ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରିଥାଏ, ମନେକର ଜିଙ୍କ ଆଉ ଏସିଲେଟ ଏସିଡ଼ ବା ଅମ୍ଳ, ଏହା ରିଆକ୍ସନ୍ କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରିଥାଏ। ଆଉ ଏ କେତେକ ଧାତବ୍ୟ କାର୍ବୋନେଟ୍ ସହିତ ପ୍ରତିକ୍ରିୟା କରି କାର୍ବନ୍ ଡାଇଅକ୍ସାଇଡ଼ ପ୍ରସ୍ତୁତ କରିଥାଏ। ଆଉ ଏଇଟା ହେଉଛି ବହୁତ ଏଇଟା ଷ୍ଟ୍ରଙ୍ଗ ଏସିଡ଼, ସବୁବେଳେ ଡେଞ୍ଜରିୟସ୍ ହୋଇଥାଏ ଏବଂ ଏହା ବେଳେବେଳେ କ'ଣ କରେ ନା ସ୍କିନ୍କୁ ପୋଡ଼ି ଦେଇଥାଏ। ତେଣୁ ଏହା ମଧ୍ୟ ଖାର ସହିତ ମିଶି ଏହାକୁ ପ୍ରଶମିତ ବା ନ୍ୟୁଟ୍ରାଲାଇଜ୍ କରିଥାଏ। ତାପରେ ଆସୁ ଜାଣିବା ବେସ୍ କ୍ୟାରେକ୍ଟରିଷ୍ଟିକ୍ସ ବିଷୟରେ। ଏହା ପାଟିକୁ ଖାରିଆ ଲାଗିଥାଏ ଏବଂ ହାତକୁ ଚିକ୍କଣ ଲାଗେ। ଆଉ ଗୋଟେ ଉଦାହରଣ ନେଇପାରିବା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼, ଏହା ହାତକୁ ଚିକ୍କଣ ଲାଗିଥାଏ। ଏବଂ ଏହା ତା'ର ଅପୋଜିଟ୍ ଯେ ନାଲି ଲିଟମସ୍ କାଗଜକୁ ଏହା ନୀଳ କରିଦେଇଥାଏ, ଏହି ଫିଗରରୁ ଆମେ ତାହା ଦେଖିପାରୁଛେ। ଏହା ମଧ୍ୟ ଅମ୍ଳ ସହିତ ମିଶି ଏହାକୁ ନ୍ୟୁଟ୍ରାଲାଇଜ୍ ବା ପ୍ରଶମିତ କରିଥାଏ। ଆଉ ଷ୍ଟ୍ରଙ୍ଗ ବେସ୍ ସବୁବେଳେ ଡେଞ୍ଜରିୟସ୍ ହୋଇଥାଏ। ତେଣୁ ଅମ୍ଳ ଓ କ୍ଷାରର ଆସୁ ଆମେ କେତୋଟି ତତ୍ତ୍ୱ ବିଷୟରେ ଜାଣିବା। ପ୍ରଥମ ତତ୍ତ୍ୱ ପ୍ରଦାନ କରିଥିଲେ ଆରହେନିୟସ୍। 1884 ମସିହାରେ ଆରହେନିୟସ୍ ତତ୍ତ୍ୱ ପ୍ରଦାନ କଲେ। ସେ କ'ଣ କହିଲେ ନା, କୌଣସି ଏକ ଅମ୍ଳ ଯଦି ଜଳ ସହିତ ମିଶି ହାଇଡ୍ରୋଜେନ୍ ଆଇନ୍ ଦେଇଥାଏ ଆଉ କୌଣସି ଯେକୌଣସି ଏକ କ୍ଷାର ଯେତେବେଳେ ଜଳ ସହିତ ମିଶି ହାଇଡ୍ରୋକ୍ସାଇନ୍ ଦେଇଥାଏ, ଆମେ ତାକୁ କ'ଣ କହିଥାଉ, ଅମ୍ଳ ଆଉ କ୍ଷାର କହିଥାଉ। ଏଥିରେ ଗୋଟେ ଦୁଇଟି ଏକ୍ଜାମ୍ପଲ୍ ନେବା। ଯଦି ଆମେ ଦେଖିବା HCl କ'ଣ ହେଉଛି, ଜଳ ମିଶ୍ରିତ, ଏଚ୍ ପ୍ଲସ୍ ଆଉ ସିଏଲ୍ ମାଇନସ୍ ଆଇନ୍ ଦେଉଛି, ଏଥିରେ କ'ଣ ହେଉଛି ନା ଏଚ୍ ପ୍ଲସ୍ ଆଇନ୍ ଦେଇଥିବାରୁ ଆମେ ଏହାକୁ ଅମ୍ଳ କହିଥାଉ। ଆଉ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ ଏକ୍ଜାମ୍ପଲ୍ ନିଆଯାଉ, ଏଥିରେ ଜଳ ସହିତ ମିଶିଲେ କ'ଣ ହୁଏ, Na ପ୍ଲସ୍ ଆଉ OH- ଆଇନ୍ ଦେଇଥାଏ, ତେଣୁ ଆମେ ଏହାକୁ କ୍ଷାର ବା ବେସ୍ କହିଥାଉ। ତେଣୁ ଆରହେନିୟସ୍ଙ୍କ ତତ୍ତ୍ୱ ଅନୁସାରେ ବହୁ ଯୌଗିକ ଅମ୍ଳ ଓ କ୍ଷାର ଭାବରେ ଚିହ୍ନିତ କରାଗଲା। ତେଣୁ ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼ ଆଉ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ ଇତ୍ୟାଦିକୁ ଆମେ କ୍ଷାର କହିଲେ ଏବଂ ହାଇଡ୍ରୋକ୍ଲୋରାଇଡ଼ ଆଉ H2SO4 ସଲଫ୍ୟୁରିକ୍ ଏସିଡ଼କୁ ଆମେ ଅମ୍ଳ କହିଲେ। ତେଣୁ କ୍ଷାର କହିଲେ ଆଉ ଅମ୍ଳ କହିଲେ। ତେଣୁ ଯେଉଁ ଅମ୍ଳ ସମ୍ପୂର୍ଣ୍ଣ ବିଘଟିତ ହୋଇ ବା 100% ବିଘଟିତ ହୋଇ H+ ଆଇନ୍ ଦେଇଥାଏ, ତାକୁ ଆମେ ଷ୍ଟ୍ରଙ୍ଗ ଏସିଡ଼ କହିଥାଉ। ଆଉ ଯେଉଁ କ୍ଷାର ସମ୍ପୂର୍ଣ୍ଣ ବିଘଟିତ ହୋଇ ବା 100% ବିଘଟିତ ହୋଇ ହାଇଡ୍ରୋକ୍ସାଇଡ଼ ଆଇନ୍ ଦେଇଥାଏ, ତାକୁ ଆମେ ସବଳ କ୍ଷାର ବା ଷ୍ଟ୍ରଙ୍ଗ ବେସ୍ କହିଥାଉ। ଆଉ ଯେଉଁ ବସ୍ତୁ ଆଂଶିକ ଭାବରେ ବିଘଟିତ ହେଲେ ତାକୁ ଆମେ ଦୁର୍ବଳ ବା ୱିକ୍ ଏସିଡ଼ ଆଉ ଯେଉଁ କ୍ଷାର ବା ୱିକ୍ ବେସ୍ କହିଥାଉ। କେତୋଟି ଏକ୍ଜାମ୍ପଲ୍ ନିଆଯାଉ, ଏଇ ଏକ୍ଜାମ୍ପଲ୍ରେ HCl, ହାଇଡ୍ରୋଜେନ୍ କ୍ଲୋରାଇଡ଼, ସଲଫ୍ୟୁରିକ୍ ଏସିଡ଼ ଆଉ ନାଇଟ୍ରିକ୍ ଏସିଡ଼କୁ ଆକୁ ଆମେ ଷ୍ଟ୍ରଙ୍ଗ ବା ସବଳ ଅମ୍ଳ କହିଥାଉ। ଆଉ CH3COH ବା ଏସିଟିକ୍ ଏସିଡ଼କୁ ଆମେ ୱିକ୍ ଏସିଡ଼ ବା ସବଳ ସରି ଦୁର୍ବଳ ଅମ୍ଳ କହିଥାଉ। ସେହିପରି ଭାବରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ ଆଉ ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼କୁ ଆମେ ଷ୍ଟ୍ରଙ୍ଗ ବେସ୍ କହିଥାଉ ଆଉ ଆମୋନିୟମ୍ ହାଇଡ୍ରୋକ୍ସାଇଡ଼ ଆଉ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼କୁ ଆମେ ୱିକ୍ ବେସ୍ ବା ଦୁର୍ବଳ କ୍ଷାର କହିଥାଉ। ତାପରେ ଆସିଲେ ବ୍ରନଷ୍ଟେଡ଼ ଆଉ ଲୋରିଙ୍କର ତତ୍ତ୍ୱ। ସେ କ'ଣ କହିଲେ ନା, ଆମେ ଆଗରୁ କ'ଣ ଜାଣିଲେ, ଯଦି ହାଇଡ୍ରୋଜେନ୍ ଆଇନ୍ ଆଉ ହାଇଡ୍ରୋକ୍ସାଇଡ଼ ଆଇନ୍କୁ ଆଦାନ ପ୍ରଦାନ ବିଚାର କରିକି ଆମେ ଜାଣିଥିଲେ ଏସିଡ଼ ଆଉ ବେସ୍, ଯେଉଁଟାକି ଆରହେନିୟସ୍ ତତ୍ତ୍ୱଙ୍କ ତତ୍ତ୍ୱରୁ ଆମେ ଜାଣିଲେ। ବ୍ରନଷ୍ଟେଡ଼ ଆଉ ଲୋରି କ'ଣ କହିଲେ, ଯଦି ଆମେ ଏଠି କେବଳ ହାଇଡ୍ରୋଜେନ୍ ଆଇନ୍ ଆଦାନ ପ୍ରଦାନକୁ ଯଦି ଆମେ ବିଚାରକୁ ନେବା, ତାହେଲେ ଆମେ ତାକୁ ଅମ୍ଳ ଓ କ୍ଷାରକୁ ମଧ୍ୟ ଚିହ୍ନିପାରିବା। ତେଣୁ ଏଠୁ ତାଙ୍କ ତତ୍ତ୍ୱ ଅନୁସାରେ କ'ଣ ହେଲା, ଯେଉଁ ଦ୍ରବ୍ୟ ଜଳ ସହିତ ମିଶି H+ ଆଇନ୍ ଦିଏ ତାକୁ ଆମେ ଏସିଡ଼ କହିଥାଉ, ଆଉ ଯିଏ ଜଳ ସହିତ ମିଶି ହାଇଡ୍ରୋଜେନ୍ ଆଇନ୍ ଗ୍ରହଣ କରିବେ ତାକୁ ଆମେ କ୍ଷାର ବା ବେସ୍ କହିଥାଉ। ତେଣୁ ଏଇ ଏକ୍ଜାମ୍ପଲ୍ ଆମେ ଜାଣିବା ଯେ HClଟା କ'ଣ ହୁଏ ନା, H+ ଆଇନ୍ ଦେଇଥାଏ ଆଉ CL- ଆଇନ୍ ଦେଇଥାଏ। ଯେହେତୁ ଏଠି H+ ଆଇନ୍ ଦେଉଛି, ତେଣୁ ଆମେ ତାକୁ ଅମ୍ଳ କହୁଛେ। ସେହିଭଳି ଆଉ ଆମୋନିଆ କେସ୍ରେ କ'ଣ ହେଉଛି ନା, H+ ଆଇନ୍ ବା ହାଇଡ୍ରୋଜେନ୍ ଆଇନ୍କୁ କ'ଣ ଗ୍ରହଣ କରି NH4+ ହେଉଛି, ଯାହାକୁ ଯେହେତୁ ସେ ହାଇଡ୍ରୋଜେନ୍ ଆଇନ୍ ଗ୍ରହଣ କରୁଛି ତାକୁ ଆମେ କ୍ଷାର ବା ବେସ୍ କହୁଛେ। ତେଣୁ ଏଠି ଆମେ କ'ଣ ଜାଣିଲେ ନା, OH- ଆଇନ୍ ନଥିଲେ ମଧ୍ୟ ଆମେ ତାକୁ
ଏଠି ଏ କେସ୍ରେ ଆମେ କ'ଣ ଦେଲେ ଆମୋନିଆ କେସ୍ରେ ଏଠି ଓଏଚ୍ ମାଇନସ୍ ନାହିଁ, କିନ୍ତୁ ଆମେ ତାକୁ ବେସ୍ କହିଲେ ବା କ୍ଷାର କହିଲେ। ତାପରେ ଆସିଲେ ଲୁଇସ୍ଙ୍କ ତତ୍ତ୍ୱ। ଲୁଇସ୍ କ'ଣ କହିଲେ, ଯଦି ଏଠାରେ ହାଇଡ୍ରୋଜେନ୍ ଆୟନ୍ କିମ୍ବା ଓଏଚ୍ ହାଇଡ୍ରୋକ୍ସାଇଡ୍ ଆୟନ୍ ନଥିବା ଦ୍ରବ୍ୟକୁ ମଧ୍ୟ ଆମେ ଅମ୍ଳ ଓ କ୍ଷାରରେ ଶ୍ରେଣୀଭୁକ୍ତ କରିପାରିବା। ତେଣୁ ଏଠି ଏଠି କ'ଣ ହୁଏ, ଲୁଇସ୍ଙ୍କ ତତ୍ତ୍ୱ ଅନୁସାରେ ଇଲେକ୍ଟ୍ରୋନ୍ ଯୁଗଳ ଆଦାନ ପ୍ରଦାନକୁ ନେଇ ମଧ୍ୟ ଆମେ ଏସିଡ୍ ଓ ବେସ୍ କହିପାରିବା। ତେଣୁ ଆମେ ଆଗରୁ କ'ଣ ଜାଣିଛେ ନା, ଯେ ସହସଂଯୋଜ୍ୟ ବନ୍ଧ ଗଠନରେ ପରମାଣୁ ଗୁଡ଼ିକ ସମାନ ସଂଖ୍ୟକ ଇଲେକ୍ଟ୍ରୋନ୍ ଦାନ କରି ଇଲେକ୍ଟ୍ରୋନ୍ ଯୁଗଳ ବା ଇଲେକ୍ଟ୍ରୋନ୍ ପେୟାର୍ ଗଠନ କରିଥାନ୍ତି। ତେଣୁ ୟା ଫଳରେ କ'ଣ ହୁଏ ନା, ବନ୍ଧ ବା ବଣ୍ଡ ଗଠିତ ହୋଇଥାଏ। ତେଣୁ କେତେକ ରାସାୟନିକ ଯୌଗିକରେ ବନ୍ଧ ଗଠନ ହେଲା ପରେ ନିଃସଙ୍ଗ ଇଲେକ୍ଟ୍ରୋନ୍ ଯୁଗଳ ବା ଅନସେଡ଼୍ ଇଲେକ୍ଟ୍ରୋନ୍ ପେୟାର୍ ରହିଥାଏ। ତେଣୁ କେତେକ ଯୌଗିକରେ ବା କେତେକ ବଣ୍ଡରେ ଅଷ୍ଟକ ସୂତ୍ର ବା ଅକ୍ଟେଟ୍ ରୁଲ୍ ପ୍ରୟୋଗ ପାଇଁ ଇଲେକ୍ଟ୍ରୋନ୍ ଯୁଗଳର ଅଭାବ ଘଟିଥାଏ। ତେଣୁ ଏଠୁ ଆମେ କେତେଟା ଏଇ ଏକ୍ଜାମ୍ପଲ୍ କେତେଟା ଏକ୍ଜାମ୍ପଲ୍ ନେଲେ ଆମେ ଜାଣିପାରିବା। ମନେକର ବୋରନ୍ ଟ୍ରାଇଫ୍ଲୋରାଇଡ୍ ଏକ୍ଜାମ୍ପଲ୍ ନିଆଯାଉ। ତେଣୁ ବୋରନ୍ର ଆଟୋମିକ୍ ନମ୍ବର କେତେ, ଆଟୋମିକ୍ ନମ୍ବର ହେଲା 5। ତା'ର ବାହ୍ୟତମ କକ୍ଷରେ 3ଟି ଇଲେକ୍ଟ୍ରୋନ୍ ଅଛି, ସେଠି 1, 2, 3। ତେଣୁ 3ଟି ଫ୍ଲୋରିନ୍ ପରମାଣୁ ଗୋଟିଏ ଲେଖାଏଁ ଇଲେକ୍ଟ୍ରୋନ୍ ସାହାଯ୍ୟରେ ବୋରନ୍ ପରମାଣୁ ସହିତ ମିଶି ଫ୍ଲୋରିନ୍ ଆଟୋମିକ୍ ନମ୍ବର 9। ତେଣୁ ଆର ଗୋଟିଏ ଇଲେକ୍ଟ୍ରୋନ୍ ବାହ୍ୟତମ କକ୍ଷରେ ଗୋଟିଏ ଇଲେକ୍ଟ୍ରୋନ୍ ଫ୍ରି ଅଛି। ତେଣୁ ସେ କ'ଣ କରିବ ନା, ଫ୍ଲୋରିନ୍ ଗୋଟିଏ ଲେଖାଏଁ ଇଲେକ୍ଟ୍ରୋନ୍ ଦେଇ ବୋରନ୍ ସହିତ 3ଟି ଯୁଗଳ ବା 3ଟି ବନ୍ଧ କୋଭାଲେଣ୍ଟ ବଣ୍ଡ ଫର୍ମେସନ୍ କରିବ। ତେଣୁ କ'ଣ, ବୋରନ୍ ଚାରିପଟେ 6ଟି ଇଲେକ୍ଟ୍ରୋନ୍ ରହିବା ଦ୍ୱାରା ଏଇ ଅଷ୍ଟକ ସୂତ୍ର ବା 8ଟି ଅଷ୍ଟକ ସୂତ୍ର ମାନେ ଅକ୍ଟେଟ୍ ରୁଲ୍ ପାଇଁ 8ଟି ଇଲେକ୍ଟ୍ରୋନ୍ ଦରକାର। ତେଣୁ ଯେହେତୁ ଏଠି 6ଟି ଇଲେକ୍ଟ୍ରୋନ୍ ଅଛି, ତେଣୁ ଆଉ ଗୋଟିଏ ଇଲେକ୍ଟ୍ରୋନ୍ ଯୁଗଳର ଏଠି ଅଭାବ ଘଟୁଛି। ତେଣୁ ଆବଶ୍ୟକ ଯଦି ପଡ଼େ, ତେଣୁ ବୋରନ୍ ଟ୍ରାଇଫ୍ଲୋରାଇଡ୍ ଅଣୁ ଇଲେକ୍ଟ୍ରୋନ୍ ଯୁଗଳ ଗ୍ରହଣ କରିପାରେ। ତେଣୁ ବୋରନ୍ ଟ୍ରାଇଫ୍ଲୋରାଇଡ୍ ଇଲେକ୍ଟ୍ରୋନ୍ ଯୁଗଳ ଗ୍ରହଣ କରିପାରୁଥିବାର କାପାସିଟି ଥିବାରୁ ତେଣୁ ଆମେ ଆକୁ ଏସିଡ୍ ବା ଅମ୍ଳ କହିଥାଉ। ଅପରପକ୍ଷରେ ଆମୋନିଆ ଗ୍ୟାସ୍ର ଉଦାହରଣ ନିଆଯାଉ। ଆମୋନିଆ ଗ୍ୟାସ୍ରେ ନାଇଟ୍ରୋଜେନ୍ ଆଟମିକ୍ ନମ୍ବର କେତେ ହେଉଛି, 7। ତେଣୁ ଆର ବାହ୍ୟତମ କକ୍ଷରେ 3ଟି ଇଲେକ୍ଟ୍ରୋନ୍ ଫ୍ରି ଅଛି। ସେ କ'ଣ କରିବ ନା, 3ଟି ହାଇଡ୍ରୋଜେନ୍ ପରମାଣୁ ସହିତ ମିଶି 3ଟି ଇଲେକ୍ଟ୍ରୋନ୍ ଯୁଗଳ ଗଠନ କରିଥାଏ। ନାଇଟ୍ରୋଜେନ୍ ପରମାଣୁର ଆଉ 2ଟି ଇଲେକ୍ଟ୍ରୋନ୍, ଏଇ ଯେଉଁ 2ଟି ଇଲେକ୍ଟ୍ରୋନ୍ କ'ଣ ହୋଇଥାଏ, କାହା ସହିତ ନ ମିଶି ଅଲଗା ରହିଥାଏ। ତେଣୁ ଏହାକୁ ନିଃସଙ୍ଗ ଇଲେକ୍ଟ୍ରୋନ୍ ବା ଅନସେୟାର୍ଡ ଇଲେକ୍ଟ୍ରୋନ୍ ପେୟାର୍ ଆମେ କହିଥାଉ। ତେଣୁ ଦରକାର ପଡ଼ିଲେ ଏ ଆମୋନିଆ କ'ଣ କରେ, ଏଇ 2ଟି ଇଲେକ୍ଟ୍ରୋନ୍ ଅନ୍ୟ କାହାକୁ ଦେଇପାରେ, ଦେବାର କ୍ଷମତା ଆ ପାଖରେ ଥାଏ। ତେଣୁ BF3 ଇଲେକ୍ଟ୍ରୋନ୍ ଯୁଗଳ ଅଭାବ ଥିଲାବେଳେ NH3ରେ ନିଃସଙ୍ଗ ଇଲେକ୍ଟ୍ରୋନ୍ ଯୁଗଳ ରହିଥାଏ। ତେଣୁ ଲୁଇସ୍ ତତ୍ତ୍ୱ ଅନୁସାରେ ଯେଉଁ ଯୌଗିକ ଇଲେକ୍ଟ୍ରୋନ୍ ଯୁଗଳ ଗ୍ରହଣ କରିପାରେ ବା ଯେଉଁ ଗ୍ରହଣ କରିବାର କ୍ଷମତା ଥାଏ ତାକୁ ଅମ୍ଳ କହିଥାଉ, ଆଉ ଯେଉଁ ଯୌଗିକ ଇଲେକ୍ଟ୍ରୋନ୍ ଯୁଗଳ ପ୍ରଦାନ କରିପାରେ ତାକୁ ଆମେ କ୍ଷାର ବା ବେସ୍ ଶ୍ରେଣୀରେ ଅନ୍ତର୍ଭୁକ୍ତ କରିଥାଉ। ତେଣୁ ଆମେ 3ଟି ତତ୍ତ୍ୱ ବିଷୟରେ ଜାଣିଲେ, ଗୋଟେ ହେଉଛି ଆରିନିୟସ୍ଙ୍କ ତତ୍ତ୍ୱ, ଆଉ ଗୋଟେ ହେଲା ଗୋଟେ ଫାଷ୍ଟ ଆରିନିୟସ୍ଙ୍କ ତତ୍ତ୍ୱ, ବ୍ରୋନଷ୍ଟେଡ୍ ଆଉ ଲୋରିଙ୍କ ତତ୍ତ୍ୱ, ତାପରେ ଆମେ ଜାଣିଲେ ଲୁଇସ୍। ତାପରେ ଆସ ଆମେ ଜାଣିବା ଅମ୍ଳ କ୍ଷାର ବିଷୟରେ ଜାଣିଲା ପରେ ଆମେ ଆସ ଜାଣିବା pH ସ୍କେଲ୍। ତେଣୁ ଜଳ ମିଶ୍ରିତ ଦ୍ରବଣର ଅମ୍ଳୀୟ କ୍ଷାରୀୟ ପ୍ରକୃତି ଯଥାକ୍ରମେ ହାଇଡ୍ରୋଜେନ୍ ଆୟନ୍ ଆଉ ହାଇଡ୍ରୋକ୍ସାଇଡ୍ ଆୟନ୍ର ଗାଢ଼ତା ଅନୁସାରେ ବର୍ଣ୍ଣନା କରାଯାଏ। ତେଣୁ ଏଥିପାଇଁ 1909 ବୈଜ୍ଞାନିକ ସୋରେନ୍ସନ୍ ଏଥିପାଇଁ ଏକ ପ୍ରକାର ସ୍କେଲ୍ ବ୍ୟବହାର କଲେ। ଏହାକୁ କ'ଣ କହିଲେ ନା, pH ସ୍କେଲ୍ କୁହାଗଲା। ତେଣୁ pHକୁ ହାଇଡ୍ରୋଜେନ୍ ଆୟନ୍ର ଗାଢ଼ତାର ବିଯୁକ୍ତ ଲଗାରିଥମ୍ ଭାବରେ ପ୍ରକାଶ କରାଗଲା। ତେଣୁ ହାଇଡ୍ରୋଜେନ୍ ଆୟନ୍ର ଗାଢ଼ତା ହେଲେ, ଯଦି H+ ଗାଢ଼ତା ହେଲେ, ତେଣୁ pH ଆମେ କ'ଣ କହିବା, ମାଇନସ୍ ଲଗ୍ ହାଇଡ୍ରୋଜେନ୍ ଆୟନ୍ର ଗାଢ଼ତା କନ୍ସେନ୍ଟ୍ରେସନ୍। ତେଣୁ ଏ ଗାଣିତିକ ସଂଜ୍ଞାରୁ ସହଜରେ ହାଇଡ୍ରୋଜେନ୍ ଆୟନ୍ ଗାଢ଼ତାକୁ pHରେ ପରିଣତ କରାଯାଇପାରେ, ଏବଂ pH ଜଣାଥିଲେ ହାଇଡ୍ରୋଜେନ୍ ଆୟନ୍ର ଗାଢ଼ତା କଳନା କରାଯାଇପାରେ। ଏବଂ ଜଳର କେତେକ ଅଣୁ ଆୟନୀକରଣ ମାଧ୍ୟମରେ ସମ ପରିମାଣରେ କ'ଣ ଦେଇଥାନ୍ତି, H+ ଆୟନ୍ ଆଉ OH- ମାଇନସ୍ ଆୟନ୍ ଦେଇଥାନ୍ତି। ଏତଦ୍ ବ୍ୟତୀତ ଯଦି ଆମେ ଏଇ ଏଇ ଦୁଇଟାକୁ ଗୁଣିବା, ତାହେଲେ ଆର ଭ୍ୟାଲୁ 10^-14 କନଷ୍ଟାଣ୍ଟ ହେବ। ତେଣୁ ଏହାକୁ ଜଳର ଆୟନିକ ଗୁଣଫଳ କୁହାଯାଏ, ଏହି ଆୟନିକ ଗୁଣଫଳ ବା ଆୟନିକ ପ୍ରଡକ୍ଟ କୁହାଯାଏ।
ତେଣୁ ଯଦି ଆମକୁ ଜଣେ କହିବ ଯଦି ଯଦି ହାଇଡ୍ରୋଜେନ୍ ଆଇନର କନସେନଟ୍ରେସନ୍ ଆମକୁ ଜଣା ଅଛି କି ଜଣା ନାହିଁ, ଯଦି ହାଇଡ୍ରୋକ୍ସାଇଡ୍ ଆଇନର ଜଣା କନସେନଟ୍ରେସନ୍ ଜଣା ଅଛି, ତାହେଲେ ଆମେ ଏଇ ଇକ୍ୱେସନ୍ ମାଧ୍ୟମରେ କ'ଣ ଆମେ ହାଇଡ୍ରୋଜେନ୍ ଆଇନର ଗାଢ଼ତା ଆମେ ଜାଣିପାରିବା। ସେମିତି ଯଦି ହାଇଡ୍ରୋଜେନ୍ ଆଇନର ଗାଢ଼ତା ଜଣା ଅଛି, ତାହେଲେ ଆମେ ଓଏଚ୍ ମାଇନସ୍ ଆଇନର ଗାଢ଼ତା ଆମେ ଜାଣିପାରିବା। ତେଣୁ ରୁମ୍ ଟେମ୍ପରେଚର ବା 25 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରାରେ ପ୍ରଶମିତ ଦ୍ରବଣ ବା ନ୍ୟୁଟ୍ରାଲାଇଜ୍ ସଲ୍ୟୁସନ୍ କ'ଣ କରେ ନା, ଆମେ ଯେଉଁ ବିଶୁଦ୍ଧ ଜଳ ବ୍ୟବହାର କରୁ ତା'ର ହାଇଡ୍ରୋଜେନ୍ ତା'ର ଗାଢ଼ତା ହାଇଡ୍ରୋଜେନ୍ ଆଇନ୍ କନସେନଟ୍ରେସନ୍ ସବୁବେଳେ କ'ଣ ହୋଇଥାଏ ନା ହାଇଡ୍ରୋକ୍ସାଇଡ୍ ଆଇନ୍ର ଗାଢ଼ତା ସହିତ ସମାନ ହୋଇଥାଏ। ତେଣୁ ପ୍ରଶମିତ ଦ୍ରବଣର ବା ନ୍ୟୁଟ୍ରାଲାଇଜ୍ ସଲ୍ୟୁସନ୍ pH ସବୁବେଳେ କେତେ ହୁଏ ନା 7 ହୋଇଥାଏ। କେମିତି ମାଇନସ୍ ଲଗ୍ ହାଇଡ୍ରୋଜେନ୍ ଆଇନ୍ କନସେନଟ୍ରେସନ୍ ଇଜ୍ ଇକ୍ୱାଲ୍ସ ଟୁ ମାଇନସ୍ ଲଗ୍ 10^-7 ଇଜ୍ ଇକ୍ୱାଲ୍ ଟୁ -7 ଇଜ୍ ଇକ୍ୱାଲ୍ ଟୁ 7। ତେଣୁ ହାଇଡ୍ରୋଜେନ୍ ଆଇନ୍ ଗାଢ଼ତା 10^-7ରୁ କମ୍ ହେଲେ କିମ୍ବା pH 7ରୁ ଅଧିକ ହେଲେ ଦ୍ରବଣକୁ କ'ଣ କୁହାଯାଏ, କ୍ଷାରୀୟ ବା ବେସ୍ କହିଥାଉ। ଯଦି ଗାଢ଼ତା 10^-7ରୁ ବେଶୀ ହେଲେ କିମ୍ବା pH 7ରୁ କମ୍ ହେଲେ ସେ ଦ୍ରବଣକୁ ଅମ୍ଳୀୟ ବା ଏସିଡ୍ କହିଥାଉ। ଏ ସ୍କେଲ୍ ଦେଖିଲେ ଆମେ ଜାଣିପାରିବା, ଏ ସ୍କେଲ୍ରେ ଆମେ କ'ଣ ଦେଖୁଛେ ନା 7 ମଝିରେ ଅଛି, 0ରୁ ଆରମ୍ଭ ହୋଇ 14ରେ ଶେଷ ହୋଇଛି pH ସ୍କେଲ୍ଟା। ତେଣୁ 7କୁ ଆମେ ପ୍ରଶମିତ ଦ୍ରବଣ ବା ନ୍ୟୁଟ୍ରାଲ୍ କହିଥାଉ, ନ୍ୟୁଟ୍ରାଲ୍ ସଲ୍ୟୁସନ୍ ସବୁବେଳେ 7ରେ ଥାଏ। ତେଣୁ ଏଠି ତା'ର ଦକ୍ଷିଣ ପାର୍ଶ୍ୱରେ କ'ଣ ହେଲା ନା ଏଠି ହାଇଡ୍ରୋଜେନ୍ ଆଇନ୍ କନସେନଟ୍ରେସନ୍ ଏଠି କମୁଛି, ସେଇ ତା ସଙ୍ଗେ ସଙ୍ଗେ ହାଇଡ୍ରୋକ୍ସାଇଡ୍ ଆଇନ୍ର କନସେନଟ୍ରେସନ୍ ଏଠି ଡାଣପୁଟରେ ବଢ଼ୁଛି। ସେମିତି ବାମ ପାର୍ଶ୍ୱରେ ହାଇଡ୍ରୋଜେନ୍ ଆଇନ୍ର ଗାଢ଼ତା କମୁଥିବାରୁ କମୁଥାଏ ଏବଂ ହାଇଡ୍ରୋକ୍ସାଇଡ୍ ଆଇନ୍ର ଗାଢ଼ତା ବଢ଼ୁଥାଏ। ହଁ, ତେଣୁ ଏକୁ ଏହାକୁ ଏସିଡ଼ କହିଥାଉ ଆଉ ଡାହାଣ ପଟରେ ଆମେ ତାକୁ ବେସିକ୍ କହିଥାଉ। ତେଣୁ କେତୋଟି ଏକ୍ଜାମ୍ପଲ୍ ନେଲେ ଆମେ ଜାଣିପାରିବା ଯେ ରକ୍ତ ତା'ର pH ସବୁବେଳେ 7.3ରୁ 7.5ରୁ ଭ୍ୟାରି କରିଥାଏ, ପାଚକ ରସ 6.5ରୁ 7.5 ଯାଏଁ ଭ୍ୟାରି କରିଥାଏ, ମୂତ୍ର 5.5ରୁ 7.5 ଭ୍ୟାରି କରିଥାଏ, କଫି 4.5ରୁ 5.5 ଭ୍ୟାରି କରିଥାଏ। ଏମିତି ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଆମେ ନେଇପାରିବା। ଲେମ୍ବୁ ରସ ତା'ର pH 2.2ରୁ 2.4 ଯାଏଁ ଭ୍ୟାରି କରିଥାଏ। ତେଣୁ ଆମେ ଆସ କେତୋଟି ଏକ୍ଜାମ୍ପଲ୍ ନେଲେ ଆମେ pH ବିଷୟରେ ଆମେ ଆଉ ଟିକେ ଡିଟେଲ୍ସ ଭାବରେ ଜାଣିପାରିବା। ମନେକର ଏଇ ଏକ୍ଜାମ୍ପଲ୍ରେ 0.02 mol HCl ଅମ୍ଳକୁ ଜଳରେ ମିଶାଇ ସମୁଦାୟ ଦ୍ରବଣର ଆୟତନ 2 ଲିଟର କରାଗଲା। ତେଣୁ ଏହି ଅମ୍ଳୀୟ ଦ୍ରବଣର pH ଆମେ କେମିତି ବାହାର କରିବା, ଆମେ କ'ଣ ଜାଣିଲେ ନା 2 ଲିଟର ଜଳ ଅଛି ଏଠି, 2 ଲିଟର ଦ୍ରବଣରେ କେତେ ଅଛି ହାଇଡ୍ରୋକ୍ଲୋରିକ୍ ଅମ୍ଳ କନସେନଟ୍ରେସନ୍ କେତେ ଅଛି, 0.02 mol ଅଛି। ତେଣୁ 1 ଲିଟର କେତେ ହେବ ନା 0.02/2 0.01 mol ହେବ। ତେଣୁ ଆମେ ହାଇଡ୍ରୋଜେନ୍ ଆଇନ୍ ଗାଢ଼ତା କେତେ ଜାଣିଲେ 0.01 mol/L। ତେଣୁ pH କେତେ ହେବ ଆମେ pH ଫର୍ମୁଲା ଆଗରୁ ଜାଣିଥିଲେ କେତେ ହେବ, ମାଇନସ୍ ଲଗ୍ ହାଇଡ୍ରୋଜେନ୍ କନସେନଟ୍ରେସନ୍। ତେଣୁ ମାଇନସ୍ ଲଗ୍ ହାଇଡ୍ରୋଜେନ୍ କେତେ ହେଲା 10^-2 ବା -2 -2। ଆଉ ଗୋଟେ ଉଦାହରଣ ଏଠି ନିଆଯାଉ, ମନେକର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼ର ଏକ ଦ୍ରବଣର ଗାଢ଼ତା 0.01 mol/L ଅଛି। ତେଣୁ ଏଥିରେ ଦ୍ରବଣର pH ନିର୍ଣ୍ଣୟ କରାଯାଉ। ଏଠି କ'ଣ ହେଲା ନା ଏଠି ହାଇଡ୍ରୋଜେନ୍ ଆଇନ୍ ଗାଢ଼ତା ଏଠି ଦିଆଯାଇ ନାହିଁ। ତେଣୁ ଆମେ କ'ଣ କରିବା ନା ହାଇଡ୍ରୋଜେନ୍ ଆଇନ୍ ଗାଢ଼ତା ଆମେ କେମିତି ଜାଣି, ଆମେ ଆଗରୁ ପଢ଼ିଥିଲେ 10^-14/ ଓଏଚ୍ ମାଇନସ୍ ଆଇନ୍ର ଗାଢ଼ତା। ତେଣୁ ଯେହେତୁ ଏଠି ଓଏଚ୍ ମାଇନସ୍ ଆଇନ୍ର ଗାଢ଼ତା ଏଠି ଦିଆଯାଇଛି, ତେଣୁ ଆମେ କ'ଣ କରିବା ନା 10^-14 / 10^-2। ତେଣୁ କେତେ ହେବ 10^-12 ହେବ। ତେଣୁ pH ଆମେ କେମିତି କାଲକୁଲେଟ୍ କରିବା ଆମେ ଜାଣିଥିଲେ ନା ମାଇନସ୍ ଲଗ୍ ହାଇଡ୍ରୋଜେନ୍ ଆଇନ୍ର ଗାଢ଼ତା
तेणु के माइनस लग 10 10 टू द पावर माइनस 12 सॉल्व करले माइनस हो माइनस 12 ता माने पीएच टिके तेला बार 12 ला ता माने एटा हला कोन कहबा खार बा बेस हमें कोइ फिर आ गुड एग्जांपल ने जो नगर हाइड्रोजन आयन कंसंट्रेशन 0.0001 मोलर अछि किंबा 10 टू द माइनस 4 मोलर अछि तला हम पीएच केम कैलकुलेट करबा ना पीएच इक्वल्स टू माइनस लॉग 10 टू द पावर माइनस 4 कते हो माइनस हो माइनस 4 इक्वल्स टू 4 ता माने पीएच टिके थेला 7 टा सान हला ता माने को कम एसिड बा खार कोइत नो सॉरी एसिड बा अम्ल कोइत त हम तार प्रिंसिपल कोन जानले जदी हाइड्रोजन आयन कंसंट्रेशन आ पीएच जदी हाइड्रोजन आयन कंसंट्रेशन कोन करची जदी बढुची आ पीएच सिटी कोन करबा कमबो ताले इनवर्सली प्रोपोर्शनल सेम दे जदी हाइड्रोजन आयन कंसंट्रेशन कमिबो ताले पीएच से समय कोन करबो ना पीएच सिटी बढिबो सेम दे जदी हाइड्रोक्साइड आयन कंसंट्रेशन आ पीएच भीतर तार संपर्क कोन ना डायरेक्टली डायरेक्टली प्रोपोर्शनल ता माने हाइड्रोक्साइड आयन कंसंट्रेशन जदी बढिबो ताले पीएच बढिबो आ जदी हाइड्रोजन आयन कंसंट्रेशन कमिबो ताले पीएच सिटी कमिबो त आज हम कोन जानले ना एसिड आ बेस विषय जानले आ तार विभिन्न आरएनएस को तत्व विषय जानले ब्रोंस्टेड और लोरिन को तत्व विषय जानले तापर लुईस को तत्व विषय जानले पीएच स्केल विषय जानले पीएच स्केल केमति पीएच स्केल द्वारा केमति आमे अम्ल और खार को हम चिन्हि थाउ ता विषय हम जानले।